ହେଲା ଅନ୍ବିତା ବାହୁବଳେନ୍ଦ୍ର। ଆଜି ମୁଁ ଗୋଟେ କାହାଣୀ ଶୁଣେଇବାକୁ ଯାଉଛି। ସେ କାହାଣୀର ନାଁ ହେଲା ଅଳସୁଆ ଝିଣ୍ଟିକା ଆଉ ପରିଶ୍ରମୀ ପିମ୍ପୁଡ଼ିମାନେ। କିଛି ଦିନ ପୂର୍ବେ ଗୋଟେ ଝିଣ୍ଟିକାଟେ ଥିଲା। ସିଏ ଭାରି ଅଳସୁଆ ଥିଲା, ସିଏ ଆଉ ବଦମାସ ବି ଥିଲା। ସିଏ ଖାଲି ସବୁଦିନ ଖାଲି ଗୀତ ଗାଉଥିଲା, ନାଚୁଥିଲା, ଖେଳୁଥିଲା ଆଉ ଶୋଉଥିଲା। ଗୋଟେ ଦିନ ସିଏ ବସିକି ଗୋଟେ ଗଛ ଉପରେ ଗୀତ ଗାଉଥିଲା। ସେତେବେଳେ ସିଏ ତଳକୁ ଅନେଇଲା, ଦେଖିଲା ଯେ କିଛିଟା ପିମ୍ପୁଡ଼ିମାନେ ଧାନ, ଚାଉଳ ଆଉ ଫଳ ନେଇକି ତାଙ୍କ ଘର ଆଡ଼କୁ ଯାଉଛନ୍ତି। ସେତେବେଳେ ସିଏ ତାଙ୍କୁ ଦେଖିକି ହସିଲା ଆଉ କହିଲା, ଏ ତମେ ମାନେ ପରିଶ୍ରମ କରିକି କ'ଣ ହବ? ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଖେଳ କୁଦ, ନାଚ। ସେତେବେଳେ ପିମ୍ପୁଡ଼ିମାନେ କହିଲେ, ଆମେ ଏଠି ନାଚିବା ପାଇଁ ନାହାନ୍ତୁ, ଆମେ ଏଠି ପରିଶ୍ରମ କରିବା ପାଇଁ ଆଉ ଶୀତ ଦିନରେ ବଞ୍ଚିବା ପାଇଁ ଅଛୁ। ସେତେବେଳେ ଝିଣ୍ଟିକାଟି ତାଙ୍କ କଥା ଶୁଣିଲା ହିଁ ନାହିଁ। ସେତେବେଳେ ପିମ୍ପୁଡ଼ିମାନେ ତାଙ୍କ ବାଟରେ ଚାଲିଲେ। ସେତେବେଳେ ସେ ଖରା ଦିନଟି ସରିଗଲା। ସେତେବେଳେ ଶୀତ ଦିନଟି ଆସିଲା। ଚାରିଆଡ଼େ ଖାଲି ବରଫ ହିଁ ବରଫ ଥିଲା। ସିଆଡ଼େ ଗଛ ପତ୍ରରୁ ପତ୍ର ଝଡ଼ି ଯାଇଥିଲା ଆଉ ଝିଣ୍ଟିକା ବିଚରା ତା ପାଖରେ କିଛି ତ ଖାଇବାକୁ ହିଁ ନଥିଲା। ସିଏ ଖାଲି ଚାରିଆଡ଼େ ଭୋକରେ ଆଉଟୁ ପାଉଟୁ ହଉଥିଲା। ସେତେବେଳେ ସେ ଭାବିଲା ଯେ ମୁଁ ପିମ୍ପୁଡ଼ି ଭାଇ ଘରକୁ ଯିବି ଆଉ ତାଙ୍କ ଘରୁ ଟିକେ ଖାଇଦେଇକି ତାଙ୍କ ଘରେ ଟିକେ ରହିଯିବି। ସେତେବେଳେ ସେ ପିମ୍ପୁଡ଼ିମାନଙ୍କ ଘରକୁ ଗଲା। ସେ ସେତେବେଳେ କବାଟ ଖଟଖଟେଇଲା, ଖଟ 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 ଖଟ। ସେତେବେଳେ ପିମ୍ପୁଡ଼ିଟି ଝରକା ଖୋଲିକି କହିଲା, କିଏ ଆମ ଘର କବାଟ କିଏ ବାଡ଼ଉଛି? ସେତେବେଳେ ସିଏ କହିଲା ଝିଣ୍ଟିକାଟି ଯେ, ପିମ୍ପୁଡ଼ି ଭାଇ, ମୋତେ ଟିକେ କ'ଣ ଟିକେ ଖାଇବାକୁ ଦେଇଦିଅ, ମୋର କିଛି ଖାଇବାକୁ ନାହିଁ, ମୁଁ ଏଠି ନହେଲେ ଭୋକରେ ମରିଯିବି। ସେତେବେଳେ ପିମ୍ପୁଡ଼ି କହିଲା, ଆରେ ମୂର୍ଖ, ତୁ ଖରା ଦିନ ଯାକ କ'ଣ କରୁଥିଲୁ? ଆଁ, କ'ଣ କରୁଥିଲୁ? ଖାଲି ଦିନମାନ ତ ଖେଳୁଥିଲୁ, ନାଚୁଥିଲୁ, ବୁଲୁଥିଲୁ। ଆମ କଥା ଶୁଣିଲେ ସିନା ତ ତୁ ଯାଇକି ବଞ୍ଚି ପାରିଥାନ୍ତୁ। ଆମେ ତୋର ସାହାଯ୍ୟ କରିପାରିବୁନି, ଯା। ସେତେବେଳେ ପିମ୍ପୁଡ଼ିଟି ରାଗିକି ତା ଝରକା ବନ୍ଦ କରିଦେଲା। ସେତେବେଳେ ଝିଣ୍ଟିକାଟି ସେଇଠି ମରି ପଡ଼ିଲା। ତାପରେ ଏଇ କାହାଣୀରୁ ଏଇ ଶିକ୍ଷା ମିଳୁଛି ଯେ ଆମକୁ କେବେ ଅଳସୁଆ ହେବା କଥା ନୁହେଁ, ସାଙ୍ଗମାନଙ୍କର କଥା ମାନିବା କଥା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଲାଇକ୍ ଲାଗୁଛି, ତାହେଲେ ଏଇଟା ଲାଇକ୍ ଆଉ ସବସ୍କ୍ରାଇବ୍